ଆମେ କିଛି ଭୁଲ କରୁ ସାର୍ ଆପଣ ଆମକୁ କୁହନ୍ତୁ। ନାଇଁ ନାଇଁ ଆପଣ ମୁଁ ତ କହିଲି ମୁଁ ଯିବି ରାଇଟ୍ସ ରେ ଆମେ କହିବୁ ସାର୍। ଠିକ୍ ଅଛି ଆପଣ ମୁଁ କ'ଣ ମନା କଲି ଆପଣ କହିବେ ଠିକ୍ ଅଛି ମୁଁ ଯିବି ଆଜି ମୋତେ ସରକାରୀ ଜମିରେ ସମସ୍ତ ସରକାରୀ ବେସରକାରୀ ମଠ ମନ୍ଦିର ନିର୍ମାଣ କରାଯାଇଥିଲେ ଆକ୍ରୋଶମୂଳକ ଭାବେ ଗୋପବନ୍ଧୁ ମନ୍ଦିର ନିର୍ମାଣକୁ ବିରୋଧ କରାଯାଇଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ତହସିଲଦାର ଦିନେଶ କୁମାର ପ୍ରଧାନଙ୍କୁ ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ହାଟସାହି ଗ୍ରାମ ପଞ୍ଚାୟତର ହାଟସାହି ଗ୍ରାମର ଗ୍ରାମବାସୀମାନେ ବିଧାୟକ ପାଣ୍ଠିରୁ ଅନୁଦାନ ଅର୍ଥରାଶି ପାଇଁ ଏକ ଗୋପବନ୍ଧୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରି ଆସିଥିବା ବେଳେ ସ୍ଥାନୀୟ ସରପଞ୍ଚ ଏହାକୁ ଆକ୍ରୋଶମୂଳକ ଭାବେ ବିରୋଧ କରି ସ୍ଥାନୀୟ ତହସିଲଦାରଙ୍କୁ ମନ୍ଦିର ନିର୍ମାଣ କାର୍ଯ୍ୟ ନ ଦେବାକୁ କରିଛନ୍ତି ଆବେଦନ। ଏହାର ପ୍ରତିବାଦରେ ସମୂହ ଗ୍ରାମବାସୀ ବୃନ୍ଦ ଆସି ତହସିଲଦାର ଦିନେଶ କୁମାର ପ୍ରଧାନଙ୍କୁ ଏକ ଲିଖିତ ଅଭିଯୋଗ କରିବା ସହିତ ମନ୍ଦିର ନିର୍ମାଣ କାର୍ଯ୍ୟକୁ ବାଧା ସୃଷ୍ଟି ନ କରିବାକୁ କରିଛନ୍ତି ଆବେଦନ। ପ୍ରକାଶ ଥାଉକି ଯେଉଁଠାରେ ଗୋପବନ୍ଧୁ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଛି ସେଠାରେ ବହୁ ସରକାରୀ ବେସରକାରୀ ଅନୁଷ୍ଠାନ ମଠ ମନ୍ଦିର କ୍ଲବ ଇତ୍ୟାଦି ଥିବା ସ୍ଥଳେ ବିଧାୟକଙ୍କ ପାଣ୍ଠିରୁ ଅନୁଦାନ ଅର୍ଥରାଶି ମଞ୍ଜୁର ହୋଇ ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ ହେବା ପରେ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଦୁଃଖର ବିଷୟ ସ୍ଥାନୀୟ ସରପଞ୍ଚ କେଉଁ କାରଣରୁ କାହା ସ୍ୱାର୍ଥରେ ଏବଂ କାହିଁକି ଏପରି କାର୍ଯ୍ୟକୁ ବିରୋଧ କରିଛନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପରି ଏକ ମନ୍ଦିର କାର୍ଯ୍ୟକୁ ଗ୍ରାମବାସୀମାନେ ଆଜି ତହସିଲଦାରଙ୍କୁ ଦାବିପତ୍ର ଦେବାକୁ ଆସିଛନ୍ତି। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଗ୍ରାମବାସୀମାନେ। ଆମ ପଞ୍ଚାୟତରେ ଗୋପବନ୍ଧୁ ନିର୍ମାଣ ପାଇଁ ଏମ୍ଏଲ୍ଏ ଆଡ଼ୁ କିଛି ଫଣ୍ଡସ୍ ଆମକୁ ଅନୁମୋଦନ କରାଯାଇଥିଲା। ସେଥିପାଇଁ ଆମେ କାର୍ଯ୍ୟ ଆରମ୍ଭ କରୁଥିଲୁ। ସେଥିରେ ସରପଞ୍ଚ ଏବଂ ଅନ୍ୟ କେତେଜଣ ବ୍ୟକ୍ତି ବିଶେଷ ସେଥିରେ କମ୍ପ୍ଲେନ୍ କରିଛନ୍ତି ତହସିଲଦାରଙ୍କୁ ଯେ ସରକାରୀ ଜମିରେ ଏଟା ତିଆରି ହେଉଛି, ଏଟାକୁ ବନ୍ଦ କରାଯାଉ। ଆମେ ଜାଣିଛୁ ଆମ ପଞ୍ଚାୟତର ସବୁ ଅନୁଷ୍ଠାନ ସ୍କୁଲ, ଅଙ୍ଗନବାଡ଼ି, ପାଠାଗାର, ମିଶନ ଶକ୍ତି ଗୃହ, ଯେତେ ମନ୍ଦିର ଅଛନ୍ତି ମହାଦେବ ମନ୍ଦିର ହୁଅନ୍ତୁ, ଆମର ଲକ୍ଷ୍ମୀନାରାୟଣ ମନ୍ଦିର ହୁଅନ୍ତୁ, ଅନ୍ନପୂର୍ଣ୍ଣା ଠାକୁରଙ୍କର ହୁଅନ୍ତୁ, ତାରିଣୀ ମନ୍ଦିର ହୁଅନ୍ତୁ, ତାରିଣୀ କ୍ଲବ୍ ହେଉ, ଖଳା ସବୁ ଆମର ସରକାରୀ ଜମିରେ ହେଇଛି। ଏଟାକୁ ଆକ୍ରୋଶମୂଳକ ଭାବେ ଏଟାକୁ କ'ଣ ପାଇଁ ବିରୋଧ କରାଯାଉଛି? ଆମେ ଏଟାକୁ ଫିଲ୍ କରୁଛୁ ଯେ ପାକିସ୍ତାନରେ ବିରୋଧ କରାଯାଉଛି ମନ୍ଦିର ନିର୍ମାଣକୁ, ମନ୍ଦିର ଭାଙ୍ଗି ଦେଉଛନ୍ତି। ଇଏ ହେଉଛି ଭାରତ ଦେଶ, ଓଡ଼ିଶା ରାଜ୍ୟ। ଏ ଜାଗାରେ ଯଦି ଏଭଳି ଅପ୍ରୀତିକର ଘଟଣା ଘଟେ ଆମେ ଏଟାକୁ ପୁରା ଘୃଣା ନିନ୍ଦା କରୁଛୁ। ଆମେ ତହସିଲଦାରଙ୍କୁ ଏହା ଆପତ୍ତି କରିଛୁ, ଆପଣ ଯାଇକି ଅନୁଧ୍ୟାନ କରନ୍ତୁ। ଯଦି ଆମର ସବୁ ଅନୁଷ୍ଠାନ ଯଦି ଆମର ସରକାରୀ ଜମିରେ ହେଇଛି, ଏଟା କିଛି ହେବାର ଯଦି କିଛି ବ୍ୟାଘାତ ସୃଷ୍ଟି ହେଉଛି ତାହେଲେ ଆପଣ ଦେଖିକରି ଆମକୁ ବିଚାର ଦିଅନ୍ତୁ। ଯଦି ଆପଣ ଗୋଚରରେ ଆମକୁ ସରକାରୀ ଜମିରେ ଆମକୁ କରିବା ପାଇଁ ବିରୋଧ କରୁଛନ୍ତି କି ଆମକୁ ଅନୁମତି ଦେବେ ନାହିଁ, ତାହେଲେ ଆମେ ଚାହୁଁଛୁ ହାଟସାହି ପଞ୍ଚାୟତରେ ଯେତେ ସରକାରୀ ଜମିରେ ଘର ଅନୁଷ୍ଠାନ ଯାହା ଅଛି ଉଦ୍ଧାର ପାଇଁ ଆମେ ସ୍ୱାଗତ କରୁଛୁ। ସରପଞ୍ଚଙ୍କ ଅଭିଯୋଗ ପାଇଲା ପରେ ଆମେ ଆର୍ଆଇଙ୍କୁ ପଠାଇଥିଲୁ ସେ ଜାଗା ଦେଖିବା ପାଇଁ। ଆର୍ଆଇ ରିପୋର୍ଟ ଦେବେ, ଦେଲା ପରେ ସେ ଆକ୍ଚୁଆଲି କେଉଁ ଜାଗାରେ କରୁଛନ୍ତି, କ'ଣ ହେଇଛି, ଆକ୍ଚୁଆଲି ସେ ମନ୍ଦିର କରୁଛନ୍ତି କି କ'ଣ, ତାଙ୍କ ପାଣ୍ଠି କେଉଁଠୁ ଆସିଛି ତା ବାବଦରେ ଆଲୋଚନା କରାଯିବ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ କଲା ପରେ ଯାହା ନିଷ୍ପତ୍ତି ନିଆହେବ। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ବିଶ୍ୱାସ ଟିଭି। ଯଦି ଆପଣଙ୍କୁ ଆମ ଖବର ଭଲ ଲାଗୁଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।